ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛତିଶଗଡ଼ ଗଭର୍ଣ୍ଣର ଭାବେ ନୂଆ ଦାୟିତ୍ୱ। ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। 2024 ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମୋଦି ଶାହାଙ୍କ ଯୋଜନାରେ ଆଣିବ ବାଧା, ସର୍ଭେ। ଶହ ଶହ କଂଗ୍ରେସ କର୍ମୀଙ୍କୁ ହତ୍ୟା କରିଥିବା କମ୍ୟୁନିଷ୍ଟ ସହିତ ଏବେ ଇଲୁ ଇଲୁ କରୁଛି କଂଗ୍ରେସ, କହିଲେ ଅମିତ ଶାହା। ନା ନା ରାମ ନା ଶିବ, ସେତେବେଳେ କେବଳ ଆଲ୍ଲା ଥିଲେ, ମୌଲାନା ଅର୍ଶଦ ମଦାନୀଙ୍କ ବିବାଦୀୟ ବୟାନ, ଦିଲ୍ଲୀ। 4 ହାଇକୋର୍ଟରେ ପ୍ରଧାନ ବିଚାରପତି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ୱେକୁ ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀର ରୋଜଗାର ଭଲ ପାଇବା ଚାହୁଁଥିଲା, ଭାଜପା ଦେଲା ବୋଲ୍ଡୋଜର, କହିଲେ ରାହୁଲ ଗାନ୍ଧୀ। ରାସ୍ତା ଅତ୍ୟନ୍ତ କଦର୍ଯ୍ୟ କହି ଗଡ଼କରୀଙ୍କୁ ଚିଠି ଲେଖିଲେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକ ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ମିଳିଲା ଗ୍ରୀନ୍ ସିଗ୍ନାଲ, 16 ମେୟର ନିର୍ବାଚନ, ଦିଲ୍ଲୀ। ପଞ୍ଜାବରେ ଶିକ୍ଷକମାନେ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ କହିଛନ୍ତି। ଅଦାନୀ ଗ୍ରୁପ୍ ଉପରେ ରିଜର୍ଭ ବ୍ୟାଙ୍କର ନଜର ରହିଛି, ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର। ବଜରଙ୍ଗ ବାଲିଙ୍କୁ ନୋଟିସ, ବେଆଇନ ଜମି ଦଖଲ ନେଇ ରେଳ ବିଭାଗର ଅଭିଯୋଗ। ଲେଜିପେ କ୍ରେଡିଟ୍ ବି ବୁଡ଼ି ଲୋନ୍ ଉପରୁ ହଟିଲା ପ୍ରତିବନ୍ଧକ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରୋବେସନାରୀ ଅଫିସର ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଜାରି ରହିଛି ଛଟେଇ ପର୍ବ, ପୁଣି କର୍ମଚାରୀଙ୍କୁ ବିଦା କରିବ ମେଟା। ଅପରେସନ ଦୋସ୍ତରେ 7ମ ବିମାନ ସିରିଆରେ ପହଞ୍ଚିଲା, ଟର୍କୀ ସିରିଆ ଆର୍ଥକ୍ୱେକ୍। ତୁର୍କୀ ଭୂକମ୍ପ, ତୁର୍କୀର କ୍ଷତ ଉପରେ ଲୁଣ ଛିଟିକା, ଅନେକ ସହରରେ ଭୂକମ୍ପ ପୀଡ଼ିତାଙ୍କଠାରୁ ଲୁଟ୍ ଓ ଠକାମିର ଅଭିଯୋଗ, 48 ଗିରଫ। ଭୂକମ୍ପ ଯୋଗୁଁ ଶେଷ ହେଲା ଆର୍ମେନିଆ ତୁର୍କୀ ଶତ୍ରୁତା, 30 ପରେ ଖୋଲିଲା ସୀମା। ଚେନ୍ନାଇରେ ଚାଲିଥିବା ଭାରତ ଆମେରିକା ମିଳିତ ସମରାଭ୍ୟାସରେ ଆଣବିକ, ରାସାୟନିକ, ବାୟୋଲୋଜିକାଲ ଏବଂ ରେଡିଓଲୋଜିର ଆତଙ୍କରେ ମୁକାବିଲାକୁ ସାମିଲ କରାଯାଇଛି।